देखो महाप्रभु जगन्नाथ को ମୁଁ ବହୁତ ପିଲାଦିନୁ ଜାଣିଛି। ଛୋଟ ପିଲା ଥିଲାବେଳେ ମୋ ବାପା ଆମେ ସବୁ ଗାଁରୁ ଆସିଥିଲୁ ନରସିଂହପୁର। ସେଠୁ ମୁଁ ଡଙ୍ଗାରେ ବସି କଟକ ଆସି ପୁରୀ ଯାଇ ପୁରୀରେ ରଜା ନରସିଂହ ରଜାଙ୍କ ଗୋଟେ ଘର ଅଛି, ତାଙ୍କର ଯୋଉଠି ସର୍ଭାଣ୍ଟ କ୍ୱାର୍ଟର ସେଇଠି ମୁଁ ରହିଥିଲି। ରଜା ତ ରଜା, ସେତେବେଳେ ଆମେ ସର୍ଭାଣ୍ଟ ଭଳିଆ ଥିଲୁ। ଯାହା ହଉ ରଜା ସର୍ଭାଣ୍ଟ କ୍ୱାର୍ଟରରେ ଗୋଟେ ଖାଇବାକୁ ମୋତେ ଡାକିଲେ, କହିଲେ ତୁ ଆସ ମୋ ଘରେ ଖାଇବୁ। ଅରୁଆ ଚାଉଳ ଭାତ ଖାଇଲୁ, ଆଉ ପୁରୀ ମନ୍ଦିର ଦର୍ଶନ କଲୁ। ଆଉ ପୁରୀ ମନ୍ଦିରରେ ମୁଁ ମାଟ୍ରିକ ପାସ୍ କଲା ବେଳକୁ ମୋର ମନେ ଅଛି, ଆମ ଯେତେବେଳେ ପଢାପଢି କରିବାକୁ ଏତେ ମାଷ୍ଟର ଫାଷ୍ଟର ନଥିଲେ, ଆମେ ସବୁ ନିଜେ ନିଜେ ପଢିକି ପରୀକ୍ଷା ଦଉଥିଲୁ। କିନ୍ତୁ ଯେତେବେଳେ ପୁରୀ ଜଗନ୍ନାଥଙ୍କର ଭଳିଆ ମନ୍ଦିର ଗୋଟେ ଆମ ନରସିଂହପୁରରେ ରଜା କରିଥିଲେ, ତେଣୁ ସେଠି ଯାଇକି ମୁଣ୍ଡିଆଟେ ମାରିଲି। ମୁଣ୍ଡିଆ ମାରିକି ମୋତେ ରାତିରେ ଗୋଟେ କେମିତି ସ୍ୱପ୍ନ ହେଲା ଯେ ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିବି। ସେତେବେଳେ ଫାର୍ଷ୍ଟ ଡିଭିଜନ ପାସ୍ କରିବା ଭାରି କଷ୍ଟ କାମ ଥିଲା। ପ୍ରକୃତରେ ମୁଁ ପରୀକ୍ଷା ଦେଲି। ପରୀକ୍ଷା ତ ଆମର ମାଷ୍ଟର ଫାଷ୍ଟର ଗଳିଯାତ ଅଞ୍ଚଳ ଏମିତି କଟକ ଭଳିଆ ନଥିଲେ, ଆମେ ନିଜେ ନିଜେ ପଢିକିରି ପରୀକ୍ଷା ଦେଲୁ। ରେଜଲ୍ଟ ବାହାରିଲା ବେଳକୁ ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି, ଆଣ୍ଡ ତା ପରଦିନ ଫାର୍ଷ୍ଟ ଡିଭିଜନ ମୁଁ ପାସ୍ କରିଛି। ମହାପ୍ରଭୁଙ୍କର ଲୀଳା ଅଛନ୍ତି ବୋଲି ଆମେ ସାଇଣ୍ଟିଷ୍ଟ, ଆମେ ବିଶ୍ୱାସ କରୁନୁ ଅନେକ ସମୟରେ ଭଗବାନଙ୍କର ସତ୍ତା, କିନ୍ତୁ ଅଛି। ଅନୁଭବ ଏଟା ମୁଁ କରିଛି ନିଜେ, ଏଇଟା ଭଗବାନଙ୍କର ସଂସ୍ଥା ଗୋଟେ ଅଛି, ସନ୍ଦେହ କିଛି ନାହିଁ। ଭଗବାନ କେତେ ବାଟ ଦେଇକି ତମକୁ, ତମେ ଯଦି ଭଲ କାମ କରିବ, ଅନେଷ୍ଟଲି କାମ କରିବ, ଚୋରି ଡକାୟତି ନ କରିବ, ଅନ୍ୟକୁ ହେଲ୍ପ କରିବ, ତାହେଲେ ଭଗବାନ ତମକୁ ହେଲ୍ପ କରିବେ। ସେଇଟା ମୁଁ ବହୁତ ଡାକେ ନା। ମୁଁ ତ ସବୁ ମେଜର ଅପରେସନ କରେ, ବ୍ରେନ୍ ଅପରେସନ। ଥରେ ଗୋଟେ ଲୋକ ବ୍ରେନ୍ ଆସିଲା ବିହାରରୁ ଆସିଲା, ଅନକନସିୟସ୍ ହେଇକିରି ଟ୍ରେନରୁ ତାକୁ ଆଣିକି ଆସିଲେ, ମରିଯିବ ହଉଥାଏ। ରାତି 9ଟା 10ଟା ବାଜିଗଲାଣି। ବୋଲି ଏତେ ରାତି ହେଇଗଲାଣି, ତେଣୁ ତମେ କଣ କରିବା? ମୁଁ ନାହିଁ କରୁଥିଲି। ତାପରେ ସେ ଲୋକଟା କହିଲା ଆମେ ଆସିଛୁ ଆଜ୍ଞା। ତାପରେ ମୁଁ ଦେଖିଲି ତାକୁ ଯଦି ଅପରେସନ ନ କରିବା ସେ ମରିଯିବ। ସେଠୁ ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି ଯେ ମୁଁ ଏକୁଟିଆ, କେହି ନାହାନ୍ତି ହେଲ୍ପ କରିବା ପାଇଁ। ସେଠୁ ମୁଁ କହିଲି କରିବା ଯାହା ହବ ଆଉ କଲୁ। ମତେ ମାନେ ଭଗବାନଙ୍କୁ ସେତେବେଳେ ଗୋଟେ ଲାଗିଲା ଏଇଠି ଛିଡା ହେଇଛନ୍ତି ପଛପଟେ, ଏଇଭଳିଆ ଗୋଟେ ମତେ ସିଚୁଏସନ ହେଲା। ମୁଁ 3 ଘଣ୍ଟା ଅପରେସନ କଲି। ରାତି 4ଟା ବେଳକୁ ଅପରେସନ ସରିଲା। ସକାଳ 6ଟା ବେଳକୁ ସେ ଲୋକ ଚେଙ୍ଗା, କଥାବାର୍ତ୍ତା। ତେଣୁ ଏଇଟା ଗୋଟେ ମାନେ ମିରାକଲ ଭଳିଆ। ସେ ଲୋକ ତାପରେ ସେ ବିହାରରୁ ତାର ପଇସା ପତ୍ର ନଥିଲା, ମୁଁ ତାକୁ 11,000 ଟଙ୍କା ହେଲ୍ପ କରିଥିଲି ସେତେବେଳେ। କିନ୍ତୁ ତାପରେ ସେ ଲୋକ ଶହ ଲୋକ ଆସିଲେ, ସବୁ ପଇସା ଦେଲେ। ନରସିଂହର ଯାହା ଖର୍ଚ୍ଚ ସମସ୍ତଙ୍କୁ କରି ସେମାନେ ଟଙ୍କା ଦେଲେ। କିନ୍ତୁ ସେ ମୁଁ ଭଗବାନଙ୍କୁ ଭାବିଛି ଯେ ସମଥିଙ୍ଗ ଇଜ ଦେୟାର। ଯଦିଓ ଆମେ ସାଇଣ୍ଟିଷ୍ଟ, ତଥାପି ଭଲ କାମ, ଭଲ ଚିନ୍ତା ଏବଂ ସମସ୍ତଙ୍କୁ ହେଲ୍ପ କରିବାର ଉଦ୍ଦେଶ୍ୟ, ଏସବୁ ଥିଲେ ଭଗବାନଙ୍କ ମାଧ୍ୟମରେ କାମ ହୁଏ।